ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମତିଥି ଏସ୍କେ ପାଠଶାଳା ଦେବଗଡ଼ ସ୍ଥିତ ପୁର୍ଣ୍ଣାକଡ଼ଠାରେ ଅନୁଷ୍ଠିତ ହୋଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ଦେବଗଡ଼ ମହାବିଦ୍ୟାଳୟର ଅଧ୍ୟାପକ ସୁଧାଂଶୁ ଶେଖର ଗୁରୁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜିଲ୍ଲା ସଂଯୋଜିକା ସାଇସ୍ୱତା ଜ୍ୟୋତିଷ ଯୋଗ ଦେଇଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ବିବେକାନନ୍ଦଙ୍କ ବିଷୟରେ ମନ୍ତବ୍ୟ ପ୍ରଦାନ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ନୃତ୍ୟ ଏବଂ ଗୀତର ଆୟୋଜନ କରାଯାଇଥିଲା। ଏଠାରେ ଏସ୍କେ ପାଠଶାଳାର ଶିକ୍ଷକ ସୁଜିତ କୁମାର ଖଡ଼ିରତ୍ନ, ଜ୍ୟୋତି ମହାନ୍ତି, ଅଭିନାଶ ଶତପଥୀ ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ନଗର ସମ୍ପାଦିକା ସାଇସତ୍ୟତା ଜ୍ୟୋତିଷ, ଭୁବନେଶ୍ୱରୀ ପାତ୍ର, ଆଶୁତୋଷ ସ୍ୱାଇଁ, ସୁମିତ ସମର, ଶୁଭମ ଶୁଭଦର୍ଶନ, ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଦେବଗଡ଼ରୁ ଶିବାସୀ ଜାଙ୍କର ଓଡ଼ିଶା ମୋବାଇଲ୍ ଟିଭି।